ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ଫ୍ରେଶ୍ ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ଆଜି ମୁଁ ଆସିଥିଲି ଆମ ଜିଲ୍ଲାର ପ୍ରସିଦ୍ଧ ଧର୍ମପୀଠ ବାବା ଗୋରଖନାଥ ଟେମ୍ପଲ୍। ଗୋରଖନାଥ ମନ୍ଦିର ନାଥ ସମ୍ପ୍ରଦାୟର ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ କେନ୍ଦ୍ର। ଏହା ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ ଭାବରେ ପରିଚିତ ଏବଂ ଏହାର ନିର୍ମାଣ ଶୈଳୀ ଓ ପୌରାଣିକ କଥାବସ୍ତୁ ଭକ୍ତମାନଙ୍କୁ ବହୁତ ଆକର୍ଷିତ କରିଥାଏ। ବାବା ଗୋରଖନାଥ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କର ଜଣେ ଶକ୍ତିଶାଳୀ ଶିଷ୍ୟ ଥିଲେ ଏବଂ ସେ ନାଥ ପରମ୍ପରାକୁ ଲୋକପ୍ରିୟ କରାଇଥିଲେ। ଏହି ମନ୍ଦିର ନାଥ ଯୋଗୀମାନଙ୍କ ଦ୍ୱାରା ପ୍ରଚାରିତ ଯୋଗ, ଜ୍ଞାନ ଏବଂ ଭକ୍ତିର ବିଶ୍ୱାସର ପ୍ରତୀକ ଅଟେ। କିମ୍ବଦନ୍ତୀ ଅନୁଯାୟୀ, ବାବା ଗୋରଖନାଥ ଏଠାରେ ଥିବା ଏକ ବିଶାଳ ବରଗଛ ମୂଳରେ ଘୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟା ସମୟରେ ତାଙ୍କ ଉପରେ ଏକ ବିରାଟ ହୁଙ୍କା ବଢ଼ିଯାଇଥିଲା। ତଥାପି ସେ ଧ୍ୟାନରୁ ବିରତ ହୋଇନଥିଲେ। ଯେଉଁ ଭକ୍ତମାନେ ଶୁଦ୍ଧ ମନରେ ଏଠାକୁ ପୂଜା କରିବାକୁ ଆସନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ମନ୍ଦିରର ପ୍ରମୁଖ ଆକର୍ଷଣ ବରଗଛ। ମନ୍ଦିରର ପରିସରରେ ଥିବା ପ୍ରାଚୀନ ବରଗଛ ଏହାର ମୁଖ୍ୟ ଆକର୍ଷଣ, ଯେଉଁଠି ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ନାଲି ସୂତା ବାନ୍ଧିଥାନ୍ତି। ମନ୍ଦିର ଭିତରେ ଏକ ଅବରତ ଜଳୁଥିବା ଅଖଣ୍ଡ ଧୂନି ବା ଅଗ୍ନି ରହିଛି, ଯାହାର ବିଭୂତି ବା ପାଉଁଶକୁ ଅତ୍ୟନ୍ତ ପବିତ୍ର ମନାଯାଏ। ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଛି ଏକ ପୁଷ୍କରିଣୀ, ଯେଉଁଠାରେ ଭକ୍ତମାନେ ସ୍ନାନ କରି ନିଜକୁ ଶୁଦ୍ଧ ମନେ କରିଥାନ୍ତି। ଗୁରୁ ପୂର୍ଣ୍ଣିମା ଏବଂ ମହାଶିବରାତ୍ରି ପରି ପ୍ରମୁଖ ପର୍ବ ସମୟରେ ଏଠାରେ ବହୁତ ବଡ଼ ମେଳା ଆୟୋଜନ ହୋଇଥାଏ ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ବିଶ୍ୱାସ କରାଯାଏ ଯେ ବାବା ଗୋରଖନାଥ ଝଙ୍କଡ଼ର ମା ଶାରଳାଙ୍କ ଶକ୍ତିପୀଠକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିବା ପାଇଁ ଏଠାରେ ଅବସ୍ଥାନ କରିଥିଲେ। ମା ଶାରଳା ମନ୍ଦିରଠାରୁ ଏହି ପୀଠ ପ୍ରାୟ 6 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରଟି ଓଡ଼ିଶାର ପାରମ୍ପରିକ ରେଖା ଦେଉଳ ଶୈଳୀରେ ନିର୍ମିତ। ଏହାର କାନ୍ଥରେ ହିନ୍ଦୁ ଦେବତା ଏବଂ ଦେବୀମାନଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳେ। ମନ୍ଦିରର ଶୀର୍ଷରେ ଏକ ବିରାଟ ସର୍ପର ଚିତ୍ର ରହିଛି। ଦର୍ଶକ ବନ୍ଧୁ, ଏଠାକାର ଶାନ୍ତ ପରିବେଶ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ମନ୍ଦିର ଭିତରେ ବାବାଙ୍କ ଦର୍ଶନ କଲେ ମନରେ ଏକ ଅପୂର୍ବ ଆତ୍ମସନ୍ତୋଷ ମିଳେ। ଆଜି ଏହି ପୀଠ ଏକ ସୁନ୍ଦର ପର୍ଯ୍ୟଟନ ଓ ଆଧ୍ୟାତ୍ମିକ କେନ୍ଦ୍ରରେ ପରିଣତ ହୋଇଛି। ମନ୍ଦିରର ପରିସର ସ୍ୱଚ୍ଛତା ଏବଂ ପରିଚାଳନା ଭକ୍ତମାନଙ୍କୁ ବହୁତ ଆକୃଷ୍ଟ କରେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଏବଂ ମହାଶିବରାତ୍ରିରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଏଠାକାର ପ୍ରସାଦ ସେବନ କରିବା ଏକ ସ୍ୱତନ୍ତ୍ର ଅନୁଭୂତି ରହିଛି। ଭକ୍ତମାନଙ୍କ ବିଶ୍ୱାସ ଯେ ଏହି ବଟବୃକ୍ଷରେ ସୂତା ବାନ୍ଧି ମାନସିକ କଲେ ବାବା ସବୁ ଦୁଃଖ କଷ୍ଟ ଦୂର କରନ୍ତି। ଏହି ବୃକ୍ଷର ଛାୟାରେ ବସିଲେ ମନକୁ ଯେଉଁ ଶାନ୍ତି ମିଳେ, ତାହା ବର୍ଣ୍ଣନା କରିବା ଅସମ୍ଭବ। ଏଠାକାର ବାୟୁରେ ଏକ ଅଜବ ଶକ୍ତି ଅଛି, ଯାହା କହେ, ଧୈର୍ଯ୍ୟ ଧର, ସବୁ ଠିକ୍ ହୋଇଯିବ। ଯଦି ଆପଣ ବି ଜୀବନରେ କୌଣସି ମୋଡ଼ରେ ନିଜକୁ ହରାଇ ଦେଇଛନ୍ତି, ତେବେ ଥରେ ବାବାଙ୍କ ପାଖକୁ ଚାଲି ଆସନ୍ତୁ। ଦେଖିବେ, ମନର ସବୁ ବୋଝ ହାଲୁକା ହୋଇଯିବ। ବାବା ଗୋରଖନାଥ ସମସ୍ତଙ୍କ ଦୁଃଖ ଦୂର କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ କେବେ ଏହି ପୀଠକୁ ଆସିଛନ୍ତି, ତେବେ ନିଜର ଅନୁଭୂତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଜୟ ବାବା ଗୋରଖନାଥ କି ଜୟ।